ଆମର ଅସୁବିଧା ଏଇ ଅଛି, ଗରିବ ମାନେ ଆମେ ତ ଖାଇବାକୁ ପାଉନି। 500 ଟଙ୍କା ଦେଇକି ଗାଡି ଭଡା କରିକି କେମିତି ରୋଗୀକି ନେଇକି ଯିବୁ? ସେଇ 500 ଟଙ୍କା ଯଦି ବଛିକି ଗରିବ ରହିବ ତ ସେ ତାଙ୍କୁ ବଞ୍ଚେଇ ପାରିବ, ଔଷଧ ପାଣି କରିପାରିବ। ଆମର ମେଡିକାଲ ଆମର ଅଧିକାରୀ ଟୁକାଇକି ଚଢ଼େଇକି ପରକୁ ନେଇକି ପଡ଼ି ଗଲ ଯେ ଆମକୁ କାହାକୁ ଗରିବକୁ ସାହାଯ୍ୟ କରିଲ ନାହିଁ। ଇଲେକ୍ସନ ବେଳକୁ ଆପଣ ହାତ ଧରୁଛ, ମା ଆମମାନଙ୍କୁ ଭୋଟ ଦେବ ନା? କାଉନସିଲର ଛିଡ଼ା ହେଲେ ନା ମନ୍ତ୍ରୀ ଛିଡ଼ା ହେଲେ ନା ଏମଏଲଏ ଛିଡ଼ା ହେଲେ ନା ଆମର ଏଠି କଲେକ୍ଟର ଛିଡ଼ା ହେଲେ ଖବର ପାଇବେ ଆମର ଯାଇକି ଯାଇକି ଖବର କହିବେ ଯେ ଆମକୁ ବଞ୍ଚେଇବେ, 5 ଟା ଗରିବ ବଞ୍ଚିବେ, 5 ଟା 500 ଟଙ୍କା ରହିଲା ମଣିଷ ବଞ୍ଚିବ ଔଷଧ ଖାଇକି ଯେ ଖାଇବାକୁ ପାଉନି। ବଳଦେବ କ୍ଷେତ୍ର ହିସାବରେ ଭାରତରେ ଜାଣିଛନ୍ତି, ବାକି ରାଜନୈତିକ ହିସାବରେ କଳା ହିସାବରେ ବି କେନ୍ଦ୍ରାପଡ଼ାକୁ ଜାଣିଛନ୍ତି, କିନ୍ତୁ କେନ୍ଦ୍ରାପଡ଼ା ଏତେ ପଛରେ କାହିଁକି? ମୁଁ ଏ ପ୍ରଶ୍ନଟା କରିବି ଆମ ସମାଜକୁ। କେନ୍ଦ୍ରାପଡ଼ାରେ ଗୋଟେ ଶିଳ୍ପ ନାହିଁ, ଏପର୍ଯ୍ୟନ୍ତ ପ୍ୟାସେଞ୍ଜର ଟ୍ରେନ୍ ନାହିଁ, ଯାତ୍ରୀ ନିର୍ବାହୀ ଟ୍ରେନ୍। କେନ୍ଦ୍ରାପଡ଼ାରେ ଯେଉଁ ମେଡ଼ିକାଲ ଥିଲା ଆମର ପୌରପାଳିକା ହେଉଛି 150 ବର୍ଷ ପୂର୍ବର, ସେ ସମୟରେ ଯେଉଁ ହସ୍ପିଟାଲ ଥିଲା ଯେଉଁଠି ଆମେ ମାନେ ସ୍ୱାସ୍ଥ୍ୟ ରୋଗ ସ୍ୱାସ୍ଥ୍ୟର ଆରୋଗ୍ୟ ପାଉଥିଲୁ, ସେ ହସ୍ପିଟାଲକୁ ଏବେ ସେଠିକି ନିଆଯାଇଛି। ଆମକୁ ବିକାଶ ଦରକାର, ତାହାର ଅର୍ଥ ନୁହେଁ ଆମେ ବିନାଶକୁ ସପୋର୍ଟ କରିବୁ। ଆମକୁ କୁହାଗଲା କେବଳ ମାତୃ ଚିକିତ୍ସା ଓ ଶିଶୁ ବିଭାଗ ପାଇଁ ସେଠି ସାମଗ୍ରିଆରେ ଗୋଟେ ନୂତନ ହସ୍ପିଟାଲ ତିଆରି ହେଉଛି, ଠିକ୍ ଅଛି, ଏଇଟା ସ୍ୱାଗତ ଯୋଗ୍ୟ। ଗୋଟେ ଏତେ ବଡ଼ ହସ୍ପିଟାଲ ତିଆରି ହେଇଛି ଆମ ଜିଲ୍ଲାରେ, ଏଇଟା ଆମ ଜିଲ୍ଲାର ଗର୍ବ। ତା ମାନେ ନୁହେଁ ଯେ ଆମ ଭାତ ତଳେ ଛଡ଼େଇକି ନେଇ ଆଉ କାହାକୁ ଦିଆଯିବ। ଆମେ ଯେଉଁମାନଙ୍କୁ ଭୋଟ ଦଉଛୁ, ଏଠାରେ ମୁଁ କହିବାକୁ ଚାହିଁବି ସବୁ ଦେଶ ପ୍ରଶାସନ ନୁହେଁ, ଆମର ଏଠି କିଛି ନା କିଛି ତ୍ରୁଟି ରହୁଛି, କାହିଁକି ନା ଆଙ୍ଗୁଠି ଦେଖେଇଲେ ଲୋକ ବାହା ଗେଳନ୍ତି। ଆମେ ଭୋଟ ଦେଲାବେଳେ ଜାଣିବା ଦରକାର ଆମେ କାହାକୁ ଦଉଛୁ, ସେ ଭୋଟ ଦଉଥିବା ଲୋକ ଆମ ପାଇଁ କେତେ ଜରୁରୀ, ଆଉ ସେ ଆମର କଣ ଦୁଃଖ ବୁଝିବ। ଏଠି ଏମିତି ଚାଲିଛି ଯେମିତି ବଡ଼ ପୁରୁଷ ମାନେ କହିଛନ୍ତି କି ଜାତିର ସୁରକ୍ଷା ସେ କାହୁଁ ବୁଝିବ, ସ୍ୱାର୍ଥ ଲିପ୍ତ ଯାର ମନ ଶାଗୁଣା ବିଲୁଆ ଚିକିତ୍ସକ ହେଲେ ସବକି ପାଇବ ପ୍ରାଣ। ଏଠି ସେଇ ଟାଇପ୍ର ଜିନିଷ ଚାଲିଛି, ମାନେ ପର୍ସନାଲି ଏଜେଣ୍ଡା ରଖିକି କାମ ଚାଲିଛି। ଆପଣଙ୍କର ଯଦି ମେଡ଼ିକାଲ କରିବାର ଅଛି କରନ୍ତୁ, କିନ୍ତୁ ଯେଉଁଠୁ ମେଡ଼ିକାଲ ଘୁଞ୍ଚାଇଲେ ସେଠି ଯେଉଁମାନେ ଡିପେଣ୍ଡ କରୁଥିଲେ ମେଡ଼ିକାଲ ଉପରେ ସେମାନେ କେମିତି ସୁରକ୍ଷା ପାଇବେ, ସେମାନେ କେମିତି ସେମାନଙ୍କ ଜୀବନ ନିର୍ବାହ ହବ? ସେମାନେ କାଲି ଯଦି କିଛି ଅସୁବିଧାରେ ପଡ଼ିଲେ ବାଟରେ ଯିବା ବେଳେ ମୃତ୍ୟୁବରଣ କରିବେ, ସେ ଜୀବନ ପାଇଁ ଦାୟୀ କିଏ? ଗୋଟେ ଜୀବନର ମୂଲ୍ୟ କ'ଣ ସେ 5 ତାଲା ମେଡ଼ିକାଲ?